ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ଭ୍ଲଗ୍କୁ। ଆଉ ଆଜି ତ ହେଉଛି ବହୁତ ବଡ଼ ଦିନ ଭାଇ ଭଉଣୀମାନଙ୍କର। ଆଉ ଆଜି ଯେହେତୁ ରକ୍ଷାବନ୍ଧନ, ସବୁ ଭାଇଙ୍କୁ ଭଉଣୀମାନେ ରାକ୍ଷୀ ବାନ୍ଧିକି ତ ପାଉଣାଟା ଜରୁର ଆଦାୟ କରିସାରିବେନି। ଆଉ ସୁଭଦ୍ରା ଟଙ୍କା ବି ତ ଆସିଯିବନି। ଏଥର ତ ଡବଲ ଧମାକା ହେଉଥିବ ଭଉଣୀମାନଙ୍କର। ଆଉ ଏଥିପାଇଁ ବି ଖୁସି ଲାଗୁଛି କି ଆମ ସରକାର ଆମକୁ ଗୋଟେ ଯୋଜନାରେ ବହୁତ ପଇସା ବି ଦେଉଛନ୍ତି। ଯାହା ବି ଯେତିକି ଦେଉଛନ୍ତି, ସେତିକିରେ ଖୁସି ଅଛନ୍ତି। କିନ୍ତୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଚିନ୍ତାର କାରଣ ହେଇଯାଇଛି କି ଆମର ସ୍କଲାରସିପ୍ ଯେଉଁ ଷ୍ଟୁଡେଣ୍ଟମାନଙ୍କର ସବୁ ଆସୁଥିଲା, ସେଇଟା ଆସିବା ବନ୍ଦ ହେଇଯାଇଛି। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ଷ୍ଟୁଡେଣ୍ଟମାନଙ୍କୁ ଜମା ବି ହଇରାଣ କରନ୍ତୁନି। ସେମାନେ ବହୁତ ଟେନସନରେ ରହୁଛନ୍ତି। ଯେଉଁମାନେ କି ଏଇ ସ୍କଲାରସିପ୍ ଆଶାରେ ଆଡ଼ମିସନ୍ କରିଛନ୍ତି, ସେମାନେ ପଇସା କେଉଁଠୁ ଆଣିବେ, କ'ଣ କରିବେ, ଏସବୁ କଥା ଭାବିକି ମାନେ ଅଧେ ଭାବୁଛନ୍ତି, ଆମେ ପଇସା କେମିତି ଦେବୁ, କ'ଣ କରିବୁ। ସେ ଚିନ୍ତାରେ ବି ପିଲାମାନେ ଆଡ଼ମିସନ୍ କରିକି ବହୁତ ବଡ଼ ଭୁଲ କରିଛନ୍ତି ବୋଲି ସେମାନେ ମନକୁ ଭାବୁଛନ୍ତି। ମୁଁ ଆଶା କରୁଛି ଆପଣ ଏମିତି କିଛି ବି କରନ୍ତୁନି ଯେଉଁଥିପାଇଁ ପିଲାମାନେ ଟେନସନ୍ରେ ରହିବେ ଆଉ ତାଙ୍କ ପାଠ ପଢ଼ାରେ ବି ଅବହେଳା ହେବ। ଆଉ ଯଦି ଭଗବାନଙ୍କ ଦୟାରୁ ଆପଣ ଆମ ସ୍କଲାରସିପ୍ଟାକୁ ମାନେ ପଇସାଟା ଛାଡ଼ିଦେବେ, ତାହେଲେ ପିଲାମାନେ ବହୁତ ଚିରଉପକୃତ ହେବେ ଆଉ ନିଜକୁ ଗର୍ବ ଅନୁଭବ କରିବେ କି ଆମେ ଉଚିତ ସରକାର, ଠିକ୍ ସରକାର ବାଛିଛୁ। ଆଉ ଆଜି ରକ୍ଷାବନ୍ଧନରେ ମୁଁ ଆଉ ଥରେ ସବୁ ଭାଇମାନଙ୍କୁ ଅନୁରୋଧ କରୁଛି, ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ବହୁତ ବହୁତ ଶୁଭେଚ୍ଛା ଆପଣମାନଙ୍କୁ। ଜଗନ୍ନାଥ ବହୁତ ଖୁସି ଦିଅନ୍ତୁ। ସବୁ ଭାଇ ଭଉଣୀଙ୍କୁ ଏମିତି ଅତୁଟ ବନ୍ଧନରେ ଯୋଡ଼ିକି ସବୁଦିନ ପାଇଁ ରଖନ୍ତୁ। ଆଉ ଏମିତି ଗୋଟେ ବନ୍ଧନ ବର୍ଷକୁ ଥରେ ଆସେ, ସମସ୍ତେ ଭାଇ ଭଉଣୀ ପୁରା ମନ ଖୁସିରେ ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭ୍ଲଗ୍ରେ।